ପଦାରେ ପଡ଼ିଲା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପାରିବା ପଣିଆ। ଫେଲ ମାରିଲା ମୁଖ୍ୟ ପ୍ରଶାସକ ରଞ୍ଜନ ଦାସଙ୍କ ସମସ୍ତ ରଣନୀତି। ନା ସେବାୟତଙ୍କ ସହ ରହିଲା ସମନ୍ୱୟ, ନା ଶୃଙ୍ଖଳିତ ହୋଇପାରିଲା ନୀତି। ରଥଯାତ୍ରା ହେଉ କି ବନକ ଲାଗି, ଚାରିଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ହେଉ ଅବା ରତ୍ନ ଭଣ୍ଡାର ଖୋଲିବା ପ୍ରସଙ୍ଗ, ସବୁଠି ବ୍ୟାକ୍ଫୁଟ୍ରେ ନବନିଯୁକ୍ତ 24 ଘଣ୍ଟିଆ ସ୍ଥାୟୀ ମୁଖ୍ୟ ପ୍ରଶାସକ ରଞ୍ଜନ ଦାସ। ଏବେ ଶୁଣନ୍ତୁ ନିଯୁକ୍ତି ପାଇବା ପୂର୍ବରୁ କ'ଣ କହିଥିଲେ। ଆଗକୁ ଗୋଟେ ବଡ଼ ଚ୍ୟାଲେଞ୍ଜ, ମୁଁ ଭାବୁନାହିଁ କିଛି ଚ୍ୟାଲେଞ୍ଜ ହେବ ବୋଲି, କାରଣ ଓଡ଼ିଶାରେ ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନେ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କ ନାଁ ନେଇକରି ଯାହା କରିଦେଲେ ତାହା ପାରି ପାଇଯାଏ, କିନ୍ତୁ ଯାହା ନାଁରେ ସବୁ ଜିନିଷ ପାରି ହେଇଯାଏ ତାଙ୍କର କାର୍ଯ୍ୟରେ ବିଘ୍ନ କ'ଣ ହେବ, ଚ୍ୟାଲେଞ୍ଜ କ'ଣ ଆସିବ, ତେଣୁ ସେ ନିଶ୍ଚିତ ଭାବରେ ତାଙ୍କର ନିଜର ବାଟ ସେ ନିଜେ ବାହାର କରିବେ ଏବଂ ଆମେ କେବଳ ମାଧ୍ୟମ ମାତ୍ର ହେଇକରି ସେ କାର୍ଯ୍ୟ ନିର୍ବାହ କରିବୁ। ଧରା ପଡ଼ିଗଲା ମହାପ୍ରଭୁଙ୍କ ପାଇଁ କୁମ୍ଭୀର କାନ୍ଦଣା। ଚଳିତ ବର୍ଷ ସବୁ ସୀମା ପାର କରିଥିଲା ରଥଯାତ୍ରା ବିଶୃଙ୍ଖଳା। ପରମ୍ପରାକୁ ଉଲ୍ଲଙ୍ଘନ କରି ରାତିରେ ହୋଇଥିଲା ରଥ ଟଣା। ଅତ୍ୟଧିକ ସେବକଙ୍କ ଦ୍ୱାରା ପହଣ୍ଡି ଯୋଗୁଁ ରଥ ଉପରେ ଗୋଟେ ପଟକୁ ଢଳି ପଡ଼ିଥିଲେ ମହାପ୍ରଭୁ। ବଳଭଦ୍ରଙ୍କ ରଥ ଟଣା ବେଳେ ତଳେ ପଡ଼ି ଆହତ ହୋଇଥିଲେ ଅନେକ ଭକ୍ତ। ଗୁଣ୍ଡିଚା ମନ୍ଦିର ଆଗରେ ରଥ ଲାଗିବା ପରେ ସେବାୟତଙ୍କ ସହ ସମନ୍ୱୟ ଭାବରୁ 4 ଘଣ୍ଟା ଭୋକରେ ରହିଲେ ମହାପ୍ରଭୁ। ହେରା ପଞ୍ଚମୀ ଦିନ ପରମ୍ପରା ଭାଙ୍ଗି ରାତି ବଦଳରେ ସକାଳେ ହେଲା ନୀତି। କେବଳ ଏତିକି ନୁହେଁ, ରଥ ଉପରେ ଚଢ଼ି ମହାପ୍ରଭୁଙ୍କ ସହ ଫଟୋ ଉଠାଇଲେ ଅଣସେବକ, ସୋସିଆଲ ମିଡିଆରେ ଭାଇରାଲ ବି କଲେ। କିନ୍ତୁ ଏତେ ବିଶୃଙ୍ଖଳା ପରେ ବି ବସିଲାନି ପରିଚାଳନା କମିଟି ବୈଠକ। ନା ତ୍ରୁଟିର ସମୀକ୍ଷା ହେଲା, ନା କାର୍ଯ୍ୟାନୁଷ୍ଠାନ ନିଆଗଲା, ସବୁ ଦେଖି ଚୁପ୍ ରହିଲେ ମୁଖ୍ୟ ପ୍ରଶାସକ। ଦେଖନ୍ତୁ ଆପଣ, ବର୍ଣ୍ଣକ ଲାଗି ନୀତି ହେଇପାରୁନି ଆଜ୍ଞା, ଏଥିପାଇଁ ଦାୟୀ କାହାକୁ ଦିଆଯିବ? କାହିଁ ଯଦି ଆପଣ ଜଗନ୍ନାଥ ମନ୍ଦିରରେ ଶ୍ରୀମନ୍ଦିରରେ ମୁଖ୍ୟ ପ୍ରଶାସକ ଅଛନ୍ତି ନା ନାହାନ୍ତି, ଆମକୁ ଲାଗୁଛି କି ଶ୍ରୀମନ୍ଦିର ଇଲେ ବଦଳ ହେଉଛି, ଆଉ କୌଣସି ଦାୟିତ୍ୱ ନାହିଁ ସରକାରଙ୍କ ଦ୍ୱାରା ହେଇପାରୁନାହିଁ, ବା ସରକାର ଜାଣିଶୁଣି ଜଗନ୍ନାଥଙ୍କ ସହିତ ଖେଳୁଛନ୍ତି, ବା ଜଗନ୍ନାଥଙ୍କ ଭକ୍ତଙ୍କୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭକ୍ତିଭାବ ଅଛି ବା ଭକ୍ତଙ୍କର ଭାବ ସହିତ ସରକାର କେଉଁଠି ନା କେଉଁଠି କୁଠାରଘାତ କରୁଛନ୍ତି। ଏପାଲିଟି ଗୋଟେ ଡିପାର୍ଟମେଣ୍ଟ ଦଇତା ଉପରେ ପ୍ରଶାସନ ପୁରା ନିରଦ୍ରଷ୍ଟା, ଯେଉଁଟାକି ସ୍ନାନ ପୂର୍ଣ୍ଣିମା ଠୁ ଦିଅଁ ଘରେ ପଶିଲା ପର୍ଯ୍ୟନ୍ତ ଯେଉଁ ଡିପାର୍ଟମେଣ୍ଟ ମହାପ୍ରଭୁଙ୍କ ପାଖରେ ରୁହନ୍ତି ସେମାନଙ୍କର କ'ଣ ପ୍ରାଦୁର୍ଭାବ ଅଛି, ଆଉ ପ୍ରଶାସନ କାହିଁକି ତାଙ୍କୁ ଭୟ କରେ ଆମେ ବି ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ତ ଯେଉଁ ବାହ୍ୟ ଲୋକ ଚଢ଼ନ୍ତି ବା ଯେଉଁ ବାହ୍ୟ ଲୋକଙ୍କୁ ପ୍ରସାରଣ ଦିଆଯାଏ ରଥ ଉପରେ ବର୍ତ୍ତମାନ ବସିବା ପାଇଁକା, ସେମାନେ କେବଳ ଦୈତାପତିମାନେ ହିଁ କରିପାରନ୍ତି, ଆଉ କୌଣସି ସେବାୟତ କରିପାରନ୍ତିନି। ତ ଦୈତାପତି ଯଦି ଏକଥା କହିପାରୁଛନ୍ତି ବର୍ତ୍ତମାନ ପ୍ରଶାସନ ତରଫରୁ ଆମକୁ ମିଳିଛି ଯେ ଗୁମାସ୍ତା ଆଉ ସହାୟକ ଯାଇପାରିବେ, କାହିଁକି ମୁଁ ସେମିତି କିଛି ଚିଠି କେଉଁଠି ଦେଖିନି। ମହାପ୍ରଭୁଙ୍କ ବନକ ଲାଗି ନୀତିରେ ମଧ୍ୟ ଦେଖାଦେଇଛି ଅନିଶ୍ଚିତତା। ଶ୍ରୀମନ୍ଦିର ପ୍ରଶାସନ ଓ ଦତ୍ତ ମହାପାତ୍ର ସେବକଙ୍କ ମଧ୍ୟରେ ସମନ୍ୱୟ ଅଭାବ ଯୋଗୁଁ ହୋଇପାରୁନି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ତେବେ ଗୁରୁବାର ବନକ ଲାଗି ନୀତି କରିବାକୁ ରେକର୍ଡ ଅଫ୍ ରାଇଟ୍ସ ଆଧାରରେ ଅଡ଼ି ବସିଛନ୍ତି ଦତ୍ତ ମହାପାତ୍ର ସେବକ, ଯାହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଦତ୍ତ ମହାପାତ୍ର ସେବକଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରିଛି। ତେବେ ଆବଶ୍ୟକ ପଡ଼ିଲେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଦତ୍ତ ମହାପାତ୍ର ସେବକ। ସେପଟେ ରତ୍ନ ଭଣ୍ଡାର ପ୍ରସଙ୍ଗରେ ସିଧାସଳଖ ପରିଚାଳନା କମିଟି ଓ ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱହୀନତା ଓ ଅପାରଗତାକୁ ଦାୟୀ କରିଛନ୍ତି ଖୋର୍ ପରିଚାଳନା କମିଟିର ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ମହାପ୍ରଭୁଙ୍କର ବନକ ଲାଗି କରାଯାଉ, ନୋଟିସ ଯାହା ହେବ ଯେ ଗୁରୁବାର ଦିନ ବନକ ଲାଗି କରିବା ପାଇଁ ଆଦେଶ କରାଯାଉ, ଦରକାର ପଡ଼ିଲେ ଆଇନ ଆକ୍ସନ ନେବୁ ବାଧ୍ୟ ହେଇକିରି। ରତ୍ନ ଭଣ୍ଡାରକୁ ନେଇ ଏଏସ୍ଆଇ ଗୋଟେ ଚିଠି ଲେଖିଥିଲେ ଶ୍ରୀମନ୍ଦିରକୁ, ଯେ ରତ୍ନ ଭଣ୍ଡାରର ଯେଉଁ ସୁରକ୍ଷିତ ଅଛି କି ନାହିଁ ତାର ଯାଞ୍ଚ କରିବା ପାଇଁ, ତେଣୁକରି ସେଇଟା ଆମର ପରିଚାଳନା କମିଟିରେ ନିଶ୍ଚିତ ଭାବରେ ଆଲୋଚନା ହେବା କଥା, ଏବଂ ଆଲୋଚନା ହେଇ ଆମେ ସରକାରଙ୍କୁ ଅନୁରୋଧ କରିବା କଥା ଯେ ରତ୍ନଭଣ୍ଡାର ଯାଞ୍ଚ କରିବାକୁ ଦିଆଯାଉ, କାହିଁକିନା କେମିତି ପରିସ୍ଥିତିରେ ଅଛି କ'ଣ ଅଛି କ'ଣ ନାହିଁ, କାହିଁକିନା ଯେହେତୁ ଏଏସ୍ଆଇ ଏଣ୍ଟାୟର ମନ୍ଦିର ଦେଖୁଛନ୍ତି, ତେଣୁକରି ଏଇଟା ସେମାନେ ଯେହେତୁ ଆମକୁ ଲେଖିଛନ୍ତି ଶ୍ରୀମନ୍ଦିର ପ୍ରଶାସନକୁ, ତେଣୁକରି ଏଇଟା ଏଜେଣ୍ଡାରେ ଆସିବା କଥା ଏବଂ ଆଲୋଚନା କରିବା କଥା ଏବଂ ଦେବା କଥା, କାହିଁକିନା ଏଇଟା କୋଟି କୋଟି ଭକ୍ତଙ୍କ ମନରେ ଗୋଟେ କୋଶ୍ଚିନ୍ ଉଠୁଛି, ତେଣୁକରି ମୁଁ ସେଇଟା ଅନୁରୋଧ କରିଛି ଯେ ଏଇଟା ଇମିଡ଼ିଏଟଲି ପରିଚାଳନା କମିଟିରେ ଆଲୋଚନା କରାଯାଉ ଏବଂ ସରକାରଙ୍କୁ ଅନୁରୋଧ କରାଯାଉ। ସୁପ୍ରିମକୋର୍ଟଙ୍କ ଛାଟ ପରେ ରାଜ୍ୟ ସରକାର ଶ୍ରୀମନ୍ଦିରରେ 24 ଘଣ୍ଟିଆ ସ୍ଥାୟୀ ମୁଖ୍ୟ ପ୍ରଶାସକ ନିଯୁକ୍ତି କଲେ। ଉଦ୍ଦେଶ୍ୟ ଥିଲା ମହାପ୍ରଭୁଙ୍କ ନୀତିକାନ୍ତି ଠିକ୍ ଭାବେ ସମ୍ପାଦିତ ହେବ,
କିନ୍ତୁ ଅଭିଜ୍ଞତା ଓ ପାରଦର୍ଶିତାର ଅଭାବ ଯୋଗୁଁ ସବୁ ହେଲା ଓଲଟା। ପଦାରେ ପଡ଼ିଲା ମୁଖ୍ୟ ପ୍ରଶାସକଙ୍କ ଅପାରଗତା। ପୁରୀରୁ ଭିଡ଼ିଓ ଜର୍ନାଲିଷ୍ଟ ସନାତନ ଓ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।